ଘର କରିଛନ୍ତି, ସେଠି ଆଇଆଇସି ଯାଏ ହାଜିରା ପକାଉଛନ୍ତି, ସେଠି ଏସ୍ଡିପିଓ ଯାଏ ହାଜିରା ପକାଉଛନ୍ତି, କୋଉଠି ତଥ୍ୟ ପ୍ରମାଣ ଟିକେ ଆସିଲେ ବି ସେ ଆଗ ନେଇକିରି ସେଠି ହେଡ୍ ସାର୍ଙ୍କୁ ଦେଖାଉଛନ୍ତି। କୁଆପାଡ଼ରେ ବସୁଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଦରବାର, ଆଉ ଦରବାରରେ ହାଜିରା ପକାଉଛନ୍ତି ଏସ୍ପି, ଏସ୍ଡିପିଓ ଓ ଆଇଆଇସି। ମନ୍ତ୍ରୀଙ୍କୁ ଫାଇଲ୍ ଦେଖାଇ ତଦନ୍ତ କରୁଛି ମହାଙ୍ଗା ପୁଲିସ, ଆଉ ମହାଙ୍ଗା ପୁଲିସ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ମହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଏବେ ବିବାଦରେ ପୁଲିସ, ଆଉ ଏବେ ନଜର ରହିଛି 29 ତାରିଖକୁ। ଚାର୍ଜସିଟ୍ରେ ସିଡିଆର୍ କଥା ଦର୍ଶାଇଥିବା ମହାଙ୍ଗା ପୁଲିସ କାହିଁକି ସିଡିଆର୍ ରିପୋର୍ଟ କୋର୍ଟରେ ଦାଖଲ କରିପାରୁନାହାନ୍ତି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆଉ ଘେରାବନ୍ଦୀରେ ରାଜ୍ୟ ସରକାରଙ୍କର ପାୱାରଫୁଲ କ୍ୟାବିନେଟ୍ ମିନିଷ୍ଟର ପ୍ରତାପ ଜେନା, ଆଉ ପ୍ରତାପ ଜେନାଙ୍କୁ କିଏ ସୁରକ୍ଷା ଦେଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି ଆଇଆଇସିଙ୍କ ପରେ ଆଇଆଇସିଙ୍କର ବଦଳି ହେଉଛି, ହେଲେ ତଦନ୍ତ ଆଗକୁ ଯାଉନାହିଁ। ମହାଙ୍ଗା ପୁଲିସ ଏକ ପ୍ରକାର କୋର୍ଟର ଅବମାନନା କରୁଛି। ମନ୍ତ୍ରୀ ପ୍ରତାପ ଜେନା କ'ଣ ବନ୍ଧା ହେବା ପାଇଁ ପ୍ରମାଣ ଦେଇଥାନ୍ତେ କି, ତାହା କ'ଣ ମହାଙ୍ଗା ପୁଲିସ ଜାଣିପାରୁନାହିଁ? ମହାଙ୍ଗାରେ ଗୁଣ୍ଡାରାଜ କରୁଛନ୍ତି ପ୍ରତାପ ଜେନା। ନ୍ୟାୟ ପାଇଁ ଚିଠି ଲେଖି ଲେଖି ନୟାନ୍ତ ହେଲେଣି ହତ୍ୟାକାଣ୍ଡର ଶିକାର ହୋଇଥିବା ପରିବାରର ସଦସ୍ୟ, ହେଲେ ମହାଙ୍ଗା କୁଆପାଡ଼ ଘରେ ବସି ପ୍ରମାଣ ନଷ୍ଟ କରୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କଂଗ୍ରେସ କହିଛି ପ୍ରତାପ ଜେନା ବପି ବିଶ୍ୱାଳ, ଶରତ ନାୟକଙ୍କ ଫୋନ୍ ରେକର୍ଡ କାହିଁକି ପୁଲିସ କୋର୍ଟରେ ଦାଖଲ କରୁନାହିଁ? କୋର୍ଟରେ ଫୋନ୍ କଲ୍ ଦାଖଲ ହେଲେ ବନ୍ଧା ହେବେ ମନ୍ତ୍ରୀ ପ୍ରତାପ ଜେନା। ବିକାଶ ଜେନା, ଦୀପ୍ତିରଞ୍ଜନ ସାହୁ, କୁଳମଣି ବରାଳ, ଦିବ୍ୟସିଂହ ବରାଳ, ପ୍ରଫୁଲ୍ଲ ବିଶ୍ୱାଳ, ସବୁ ହତ୍ୟାକାଣ୍ଡରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଛି। ପୁଲିସ 12 ଜଣଙ୍କ ମୋବାଇଲ କଲ୍ ଯାଞ୍ଚ ହେବା କଥା କହୁଥିବା ବେଳେ ସେ ରିପୋର୍ଟ କୁଆଡ଼େ ଗଲା? ମହାଙ୍ଗାବାସୀଙ୍କୁ ସୁରକ୍ଷା ପରିବର୍ତ୍ତେ ମହାଙ୍ଗା ପୁଲିସ ଏବେ ମନ୍ତ୍ରୀଙ୍କ ସୁରକ୍ଷାରେ ଲାଗିଛି। ମନ୍ତ୍ରୀ ମହୋଦୟ କୁଆପାଳରେ ଗୋଟେ ଘର କରିଛନ୍ତି, ସେଠି ଆଇଆଇସି ଯାଏ ହାଜିରା ପକାଉଛନ୍ତି, ସେଠି ଏସ୍ଡିପିଓ ଯାଏ ହାଜିରା ପକାଉଛନ୍ତି, କାହିଁକି ହାଜିରା ପକାଇବା ପାଇଁ ପଡୁଛି? ମନ୍ତ୍ରୀଙ୍କର ସୁରକ୍ଷା ତ ନିଶ୍ଚିନ୍ତ ସେମାନେ କରୁଛନ୍ତି, କିନ୍ତୁ ତାପରେ ବି କୋଉଠି ତଥ୍ୟ ପ୍ରମାଣ ଟିକେ ଆସିଲେ ବି ସେ ଆଗ ନେଇକିରି ସେଠି ହେଡ୍ ସାର୍ଙ୍କୁ ଦେଖାଉଛନ୍ତି। ହେଡ୍ ସାର୍ କହିଲା ପରେ ଯାଇକିରି ସିଏ ସେ ତଥ୍ୟ ପ୍ରମାଣକୁ ଆଣିବେ କି ନ ଆଣିବେ ସେ ସେଇ ଦ୍ୱନ୍ଦ୍ୱରେ ଅଛନ୍ତି। ପୋଲିସ ତାଙ୍କୁ ଖସେଇବା ପାଇଁ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା ମେ ମାସରେ, ସେଥିରେ ଲେଖିଥିଲା ଯେ 12 ଜଣ ଯେଉଁମାନେ ଜେଲ୍ରେ ଅଛନ୍ତି ତାଙ୍କ କଲ୍ ରେକର୍ଡ଼ ଯାଞ୍ଚ କରାଯାଇଛି। ଆମର ରମାକାନ୍ତ ବରାଳ ଯେଉଁ କେସ୍ ପିଟିସନ୍ ଫାଇଲ୍ କଲେ, କହିଲେ ଯଦି କଲ୍ ରେକର୍ଡ଼ ଯାଞ୍ଚ କରାଯାଇଛି ତାକୁ କୋର୍ଟରେ ଦାଖଲ କରାଯାଉ। ପୋଲିସ ସେ 25 ତାରିଖ ଦିନ କହୁଛି ସେ ମୋ ପାଖରେ ନାହିଁ, ତାହେଲେ କିପରି ଭାବରେ ଚାର୍ଜସିଟ୍ କ୍ଲୋଜ୍ କଲା ଭାବରେ ଲେଖିଲ ଯେ 12 ଜଣଙ୍କର କଲ୍ ରେକର୍ଡ଼ ଯାଞ୍ଚ ହେଲାବେଳେ ମନ୍ତ୍ରୀ ସମ୍ପୃକ୍ତ ନୁହନ୍ତି ବୋଲି ଆମେ ଦେଖିଲୁ? ଆଜି ପୋଲିସ କେ ପ୍ରଶ୍ନ, ଯଦି ତୁମେ ଜାଣିନା, ଯଦି ତୁମେ ଦେଖିନା ମନ୍ତ୍ରୀଙ୍କୁ ଖସେଇବା ପାଇଁ କିପରି ରେଟ୍ ଦେଇ କୋର୍ଟରେ ଦେଲ ଯେ ଆମେ ତାଙ୍କ ରେକର୍ଡ଼ ଯାଞ୍ଚ କଲୁ କିଛି ପାଇଲୁଣୁ? ବିକାଶ ଜେନା, ଦୀପ୍ତିକାନ୍ତ ସାହୁ, କୁଳମଣି ବରାଳ, ଦିବ୍ୟସିଂହ ବରାଳ ଏବଂ ପ୍ରଫୁଲ୍ଲ ବିଶ୍ୱାଳ ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କର ଅଛି ସମ୍ପୃକ୍ତି। ଜାନୁଆରୀ 2 ତାରିଖରେ ଘଟିଥିବା ଡବଲ ମର୍ଡର ଘଟଣାରେ 13 ନମ୍ବର ମୁଦାଲା ଥିଲେ ଖୋଦ ମନ୍ତ୍ରୀ ପ୍ରତାପ ଜେନା। ଆଉ ଏହି ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୁରକ୍ଷା ଦିଆଯାଉଥିବାର ଅଭିଯୋଗ ଆଣୁଛନ୍ତି କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ରମାକାନ୍ତ କହିଛନ୍ତି ସବୁ ପ୍ରମାଣ ପୁଲିସ ପାଖରେ ଅଛି, ଏପରିକି 30 ଅକ୍ଟୋବର ତାରିଖରେ ତାଙ୍କ ସହ ଅନ୍ୟ 5 ଜଣ ଦେଇଥିବା ସାକ୍ଷୀ ରିପୋର୍ଟ କୁଆଡ଼େ ଗଲା ବୋଲି ସେ ପାଲଟା ପୁଲିସକୁ ପ୍ରଶ୍ନ କରିଛନ୍ତି। କୋର୍ଟ ନିର୍ଦ୍ଦେଶ ପରେ ପୁଲିସ ନିଶ୍ଚିତ ଭାବରେ ଦେଇଦେବା କଥା, କିଛି ନଦେଲେ ବି ଆମେ ଯେଉଁ ସାକ୍ଷ୍ୟ ଦେଇଛୁ 5 ଜଣ 30 10 ତାକୁ ମଧ୍ୟ ଦାଖଲ କରିବା କଥା, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଦାଖଲ ହେଉନି। ତେଣୁ ଆମେ ନ୍ୟାୟ ଉପରେ ଆଶା ରଖିଛୁ, ନିଶ୍ଚିତ ନ୍ୟାୟ ପାଇବୁ ବୋଲି ଆଶା ରଖିଛୁ। ଅଶାନ୍ତ ହେଉଛି ମହାଙ୍ଗା। 2018 ମସିହାରୁ 2021 3 ବର୍ଷ ମଧ୍ୟରେ ଗଡ଼ିଲାଣି 5 ମୁଣ୍ଡ, ସବୁ ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ, ହେଲେ ମନ୍ତ୍ରୀଙ୍କ ପକେଟରେ ମହାଙ୍ଗା ପୁଲିସ। ବିରୋଧୀଙ୍କ ଆନ୍ଦୋଳନ ପଦଯାତ୍ରା ଠାରୁ ଆରମ୍ଭ କରି ବିଧାନସଭାରେ ମଧ୍ୟ କଥା ଉଠିଲାଣି, ହେଲେ ଆକ୍ସନ ସୁନ୍। ମହାଙ୍ଗାରୁ ଅସିତ ସାମଲଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।